ମାନେ ତଳେ ଦେଇଥିବା ଏଇ ଦୃଶ୍ୟଟି ଭଲ ଭାବେ ଦେଖନ୍ତୁ। ଏଇ ଭଉଣୀ ଜଣେ ହେଲା ଆମର ହାଇସ୍କୁଲ ଟିଚର। ତାଙ୍କର ଜନଗଣନା ଡ୍ୟୁଟି ପାଇଁ ଯାଇଥିଲେ ସିଏ ଢେଙ୍କାନାଳ ଡିଷ୍ଟ୍ରିକ୍ଟ କାମାକ୍ଷାନଗର। ସେଠାରେ ତାଙ୍କ ସହିତ କ'ଣ ଘଟିଛି ଦେଖନ୍ତୁ ସାଙ୍ଗମାନେ। ସେ ଗୋଟେ ଘରକୁ ସେ ଯାଇଥିଲେ। ପ୍ରଥମ ଯେତେବେଳେ ସେ ଯାଇଥିଲେ ସେଠାକାର ଲୋକ ହେଲା ତାଙ୍କୁ ମାନେ ଅନୁମତି ଦେଇନଥିଲେ ଯେ ଆମ ଘର ଜନଗଣନା ଲିଷ୍ଟରେ ଲେଖାଯିବନି କି ଆସିବନି। ତାପରେ ସେ ତାଙ୍କ ସହିତ ଆହୁରି 3 ଜଣ ତାଙ୍କ ଶିକ୍ଷକ କର୍ମଚାରୀଙ୍କୁ ନେଇଥିଲେ। ସେ ଯେତେବେଳେ ତାଙ୍କ ମାନେ ଘରକୁ ଯେତେବେଳେ ପଶିଥିଲେ ସେ ବି ଗେଟ୍ ବି ନକ୍ କରିଛନ୍ତି। ସେ ଲୋକ ଯିଏ ତାଙ୍କ ଘରକୁ ଯାଇଛନ୍ତି ସେ ଲୋକ କୁହନ୍ତି ଆମ ଘର ମାନେ ଗେଟ୍ ନ କରି ଧସେଇ କାହିଁ ପଶିଥିଲ। ସେ ମାନେ ଏମିତି ସେ ଲୋକ ଯେ ସେ ଭଉଣୀଙ୍କ ଉପରକୁ ମାନେ ସେ ବାପା ପୁଅ 3 ଜଣ। ଏଇ ଚନ୍ଦା ଲୋକଟା ଦେଖନ୍ତୁ, ଏଇ ଚନ୍ଦା ଲୋକ ଏବଂ ତା ଭାଇ ଏବଂ ତା ବାପା ମାନେ ଏମିତି ମାନେ ଭଉଣୀଙ୍କ ଉପରକୁ ମାନେ ଆକ୍ରମଣ କଲେ ଏବଂ ତାଙ୍କ ଅନ୍ୟ ଶିକ୍ଷୟିତ୍ରୀଙ୍କ ଉପରକୁ ଆକ୍ରମଣ କଲେ। ଭଉଣୀଙ୍କର ଆଖି ପତା ଫଟେଇ ଦେଇଛନ୍ତି, ତାଙ୍କ ଗାଡ଼ି ସ୍କୁଟିକି ପୁରା ଚୁନା କରିଦେଇଛନ୍ତି। ସାଙ୍ଗମାନେ ଭଉଣୀକୁ ନିଶ୍ଚିନ୍ତ ଭାବେ ନ୍ୟାୟ ଦରକାର। ତାପରେ ବି ଘଟଣା ଯେତେବେଳେ ଅଣାୟତ ହୋଇଗଲା ତାପରେ ବି ହେଲା ହେଉଛି ସେ ଆମର ସେଠାକାର ତହସିଲଦାର ଏବଂ ତାଙ୍କ ଜିଲ୍ଲା କଲେକ୍ଟର ବି ଗଲେ, ଜିଲ୍ଲାପାଳ ବି ଗଲେ ସାଙ୍ଗମାନେ। ତଥାପି ବି ସାଙ୍ଗମାନେ ଘଟଣାଟି ମାନେ ଏପର୍ଯ୍ୟନ୍ତ ବି ଭଉଣୀକୁ ନ୍ୟାୟ ମିଳିନି। ମୁଁ ଚାହୁଁଛି ଏ 3 ଜଣଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ସିଏ ମାନେ ସିଏ ବି ସେ ଲୋକଙ୍କର ଲିଷ୍ଟ ନହେଲେ ନେକ୍ସଟ ଘରକୁ ବି ସେ ଯାଇପାରୁନାହାନ୍ତି। ସେ ବହୁତ ମାନେ ଅସୁବିଧାରେ ବି ପଡ଼ିଥିଲେ। ସାଙ୍ଗମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର କରିବେ।